आज भी मुक्ति दिया नहीं काफिर है खूब खबरदार जे পর্যন্ত এই খবর করি মুই বলছি সেই পর্যন্ত তুমি খবর করলিলে কোন কিছু করি পারিব না এই খবরনি যত বড় খবর ছিল না চেষ্টা করে করি দাও যা আমার কথা মানি নিও দুই বছর রাজস্ব ছাড়িয়া দ্বারকাধিপতি শ্রীকৃষ্ণের শরণে পড়ল ও তুমি মানে তাহলে দ্বারকাধিপতি শ্রীকৃষ্ণের আদেশে দক্ষিণপতি করিব করছ রাতের অন্ধার ভিতরে সৌরাষ্ট্র দেবী জঙ্গলে আক্রমণ করিছ কেউ জবরদস্ত রাজস্ব আদায় করিବାକୁ চাହୁଛ এতে বড় ଅନ୍ୟାୟ না ଅନ୍ୟାୟ ନୁହେଁ ବରଂ ଏହା ହେଉଛି ରାଜଧର୍ମ ସୌରାଷ୍ଟ୍ର ଦେବୀ ଜଙ୍ଗଲ ଦ୍ୱାରକାର ଏକ ଅଂଶ ସବାର ଖବରଣୀ ମାନେ ଦ୍ୱାରକାର ପ୍ରଜା ତେଣୁ ସେମାନେ ଦ୍ୱାରକାଧିପତିକୁ ପରାଜିବାକୁ ବାଧ୍ୟ ଜଙ୍ଗଲ ରାଜ ସ୍ୱାଧୀନ ଏଠିକାର ଜଙ୍ଗଲ ଜମି ମାଟି ପାଣି ବୃକ୍ଷଲତା ଦ୍ୱାରକାର ଅଧୀନସ୍ଥ ନୁହେଁ ଜଙ୍ଗଲର ଅଧିବାସୀମାନେ ରାଜସ୍ୱ ଦେବେ ନାହିଁ ଛାତିର ରକ୍ତ ଦେଇ ସେମାନେ ସେମାନଙ୍କର ସ୍ୱାଧୀନତା ବଞ୍ଚେଇବେ ତମକୁ ଶେଷଥର ପାଇଁ କହିଦେଉଛି 2 ବର୍ଷର ରାଜସ୍ୱ ପଇଠ କର ନହେଲେ ଥରେ ସବର କଲି ଧ୍ୱଂସ ହେଇଯିବ କେହି ବଞ୍ଚିବେନି କେହି ନୁହଁ ରାଜକୁମାର ମରିବାକୁ ଜଙ୍ଗଲବାସୀ ଭୟ କରନ୍ତିନି ହେଲେ ଆମେ ଏ ଅନ୍ୟାୟ ଅତ୍ୟାଚାର କେବେ ବରଦାସ୍ତ କରିବୁନି କେବେ ନୁହେଁ କେବେ ନୁହେଁ ପରୀକ୍ଷା କରୁଛନ୍ତି ତମର ପୁଅ ହବ କି ଝିଅ ହବ କି ଅପମାନ ଦିଟା ଦରକାର ଋଷିର ଅପମାନ ହେଲେ ଦିଟା କଣ ହୁଏ ମୁଁ ଦେଖିବି ମୁଁ ଯିବି ସେ ରାଜଦେବକୁ ଯିବି ହଁ ମୁଁ ଯିବି ଧର୍ମରାଜ୍ୟ ପ୍ରତିଷ୍ଠା କରିଥିବା ଶ୍ରୀକୃଷ୍ଣଙ୍କ ରାଜ୍ୟରେ ନାରୀ ଜାତି ପ୍ରତି ଏ ଅତ୍ୟାଚାର ସୈନ୍ୟ ଶିବିରରେ ମୋ ପ୍ରତି ଯେଉଁ ଅପମାନ କରାଯାଇଛି ତାର ବିଚାର ଦରକାର ପଚାରିବି ଦ୍ୱାରକାଧୀଶଙ୍କୁ ପଚାରିବି